ଦେଖନ୍ତୁ, ମୁଁ ମାନେ ବହୁତ ସାରା ଜାଗାରେ କହିସାରିଲାଣି, ଅଡ଼ିଏନ୍ସ ମୂର୍ଖ ନୁହନ୍ତି। ପ୍ରତ୍ୟେକଟି ଜିନିଷ ମାନେ କହୁଛ ଯଦି, ତାର ପ୍ରତ୍ୟେକଟି ଭାବରେ ପ୍ରମାଣ ତ ଦରକାର। ତମର 2ଟି ଫୋନ୍ ଅଛି, ଗୋଟେ ଆଇଫୋନ୍ ଅଛି, ଗୋଟେ ନର୍ମାଲ୍ ଫୋନ୍ ଅଛି। ତାଙ୍କର ସ୍ମାର୍ଟଫୋନ୍ ଯେଉଁଟା, ସେଥିରେ ଅଟୋ କଲ୍ ରେକର୍ଡ଼ ହୁଏ, ଯେଉଁଥିରେ ସେ ସବୁ କଥାକୁ ମୋର ରେକର୍ଡ଼ ରଖନ୍ତି। ମୋର ଆଇଫୋନ୍ରୁ ତାଙ୍କ ନମ୍ବରକୁ ମୁଁ ବ୍ଲକ୍ ରଖିଛି, ମୁଁ ମୋ ସ୍ମାର୍ଟଫୋନ୍ରେ ତାଙ୍କୁ ଅନବ୍ଲକ୍ ରଖିଛି। ତମ ପାଖେ ଫୋନ୍ ଅଛି, ମେସେଜ୍ ଅଛି, କେଉଁଥିରୁ ତ ଧମକ ଆସୁଥିବ। ଯଦି ଧମକ ଆସୁଛି, ତାର ପ୍ରୁଫ୍ ଦିଅନ୍ତୁ। ଆଣ୍ଡ ଯେଉଁ କହୁଛନ୍ତି ମୁଁ D C P office, S P office ଯାଇପାରିବିନି, ଆଜ୍ଞା, ସେମାନଙ୍କ ପାଖକୁ ଗଲେ ସେମାନେ ଏତେ ମୂର୍ଖ ନୁହନ୍ତି। ଏଇଟା 2026 ତ ନର୍ମାଲି ଯଦି ଜଣେ ମିଛ କହୁଛି, ସେ ମିଛକୁ ଇଜିଲି ଧରି ହେଇପାରିବ। ଯଦି ଆପଣ କହୁଛନ୍ତି, ତାର ପ୍ରମାଣ ଦିଅନ୍ତୁ। ଯଦି ପ୍ରମାଣ ନାହିଁ, ମିଛ କାହିଁ କହୁଛନ୍ତି? ଏଠି ସମସ୍ତେ ମୂର୍ଖ ନାହାନ୍ତି। ମୋ ପାଖେ ପ୍ରମାଣ ଅଛି, ମୁଁ ଦେଇପାରିବି। ମୋ ପାଖେ କ'ଣ କ'ଣ ପ୍ରମାଣ ଅଛି, ହୋଟେଲ ଠାରୁ ଆରମ୍ଭ କରିକି ମନାଲି ପର୍ଯ୍ୟନ୍ତ କେଉଁ ଝିଅ ସାଥିରେ କ'ଣ କରିଛ, ସେ ପ୍ରମାଣ ରଖିଛି। ଆଜ୍ଞା, ମୁଁ ଗୋଟେ ଝିଅ, ମୁଁ ଆଜିକି ବର୍ଷେ ହେଲାଣି କ'ଣ ପାଇଁ ଚୁପ୍ ଥିଲି? ମୁଁ ଯଦି ଏବେ ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରୁଛି, ମୋତେ ସେତିକି ବାଧିଛି ବୋଲି ମୁଁ ପୋଷ୍ଟ କରୁଛି। ମୁଁ ଲାଷ୍ଟ ୱାନ୍ ଇୟର୍ ହେବ ମୁଁ ସାଇଲେଣ୍ଟ ଥିଲି। କ'ଣ ପାଇଁ? ମୁଁ ଚାହୁଁନଥିଲି ମୁଁ ଏଇ ମାନେ ଏଇ ମାନେ ମିଡ଼ିଆ ଡାକି ଏସବୁ। ଆପଣମାନେ ଆସିଛନ୍ତି, ମୁଁ କାହାକୁ ଡାକିନି ଏଠିକି। ମୁଁ ଏସବୁ ଡାକିକି ମୁଁ କେବେ ବି ପାଲା କରିନଥାନ୍ତି। ମୁଁ ଗୋଟେ ବର୍ଷ ପୂର୍ବରୁ ସାଇଲେଣ୍ଟ ଥିଲି। ମୁଁ ଭାବୁଥିଲି ସବୁ, ଯେତେବେଳେ ମୋତେ ଘରୁ ବିଦା କରାଗଲା, ମୁଁ ଭାବିଥିଲି ନାଇଁ, ମୋ ମ୍ୟାଟରକୁ 2 ମାସ ଭିତରେ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ମୋ 2 ମାସ ଭିତରେ ମୋ ମ୍ୟାଟର ସର୍ଟ ଆଉଟ୍ କରିଲେନି। ତାଙ୍କ ବାପା କହିଥିଲେ, ମୁଁ 2 ମାସ ଭିତରେ ମୁଁ ସବୁ ଠିକ୍ଠାକ୍ କରିଦେବି। କିନ୍ତୁ 2 ମାସ ଭିତରେ କିଛି ବି ଠିକ୍ଠାକ୍ ହେଇନଥିଲା। ମୋତେ ମୁଁ ଭାବିଥିଲି ଯେ ସିଏ ମୋତେ ଆସିକି ଭୁଲ ମାଗିକି ନେଇଯିବେ ଯେ ମୁଁ ଯାହା କରିଛି ଭୁଲ କରିଛି, କିନ୍ତୁ ସେ ଭୁଲ ମାନିନଥିଲେ। ଏବେ ଯେଉଁ ଭିଡ଼ିଓ କରିଦେଲେ, ଠାକୁର ଘରେ କିଏ, ମୁଁ କଦଳୀ ଖାଇନି, କେହି କିଛି ଧମକ ଦେଇନାହାନ୍ତି। ବାସ୍, ମୋର ଗୋଟେ ଛୋଟ ପୋଷ୍ଟରୁ ନା ଆରମ୍ଭ ହେଇଗଲା। ଆଉ ଯେଉଁଟା ମୁଁ ଜାଣିଛି ସତ, ମୁଁ ଅଲଗା ହେଇନି। ତମେ ଝିଅ ଖୋଜି ଦେଉଛ ବାହାଘର ପାଇଁ। ତମ ଘର, ତମେ ଘରେ ଯେଉଁ ଷ୍ଟାଫ୍ ରଖିଛ, ସିଏ ତମ ପାଇଁ ଝିଅ ଖୋଜୁଛନ୍ତି ବାହାଘର ପାଇଁ। ମୁଁ ଗୋଟେ ସ୍ତ୍ରୀ, ମୁଁ କେମିତି ସହିପାରିବି?